ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଗରିବ ଲୋକଙ୍କର ଘରରେ ଛାତଟି ରହିବ। ଏ ଯେଉଁ କଳ୍ପନା କରିଥିଲେ ଏ କଳ୍ପନାର ମହାନତା ସମସ୍ତେ ଅନୁଭବ କରିଛନ୍ତି। 2016 ମସିହାରେ ଲାଲକିଲ୍ଲାରେ ଯେତେବେଳେ ତ୍ରିରଙ୍ଗା ପତାକା ଉତ୍ତୋଳନ କଲେ ସେହି ସମୟରେ ଏ ଯୋଜନାକୁ ଆରମ୍ଭ କରି ପକ୍କା ଘରର ଯୋଜନା ତିଆରି ହେଲା। ଏଥିରୁ ଆମେ 2016, 17, 17, 18, 18, 19 ଏମିତି 22-23 ପର୍ଯ୍ୟନ୍ତ ଆମେ ଘର ପାଇଛୁ। ଆଉ 22-23 ପର୍ଯ୍ୟନ୍ତ ଯେଉଁ ଘର ଆମେ ପାଇଥିଲୁ ସେଇ ଘର ଭିତରେ ଆମେ ଯେଉଁ 28,10,909 ଘର ପାଇଥିଲୁ ସେଥିରୁ 24,20,170 ଘର କମ୍ପ୍ଲିଟ୍ ହୋଇସାରିଛି ଏବଂ 2024-25ରେ ଆମେ 1,21,000 ଘର ପାଇଲୁ। ସେଥିରୁ ଆମର 41,613 ଘର କମ୍ପ୍ଲିଟ୍ ହେଇଛି। ବାକି ଘର କେଉଁଟା ଲିମିଟାଲ୍ ଲେବୁଲ୍ରେ ଅଛି, କେଉଁଟା ଏବେ ଆମର 2-3 ଥର ରିପ୍ ଉପରେ ସମ୍ପୂର୍ଣ୍ଣ ହେବ, ଏ ପ୍ରକାର ପରିସ୍ଥିତି ଅଛି। ଏ ଯେଉଁ ଆମ ପାଖରେ ଯେଉଁ 4,29,719 ଘର ବାକି ଅଛି ଯେଉଁ ରିପୋର୍ଟ ଦେଇଛନ୍ତି, ଏ ରିପୋର୍ଟ ଆଜିକାର ନୁହେଁ। ଆମର 16-17ରେ 15,160 ଘର ବାକି ଥିଲା, 17-18ରେ 12,927 ଘର, 18-19ରେ 10,253 ଘର, 45,000 ଘର 19-20ରେ, 12,024 ଘର 20-21ରେ, 21-22ରେ 2,03,977 ଘର ଏ ପ୍ରକାର ବିଭିନ୍ନ ସମୟରେ ରହିଛି। ତ ସେଇ ଦୃଷ୍ଟିରୁ ଯେଉଁ ଘର ବିଗତ ଦିନରୁ ଇନକମ୍ପ୍ଲିଟ୍ ଅଛି ତାକୁ ଏବେ ଆମେ ନିର୍ଦ୍ଧାରିତ ସମୟ ଭିତରେ ଆମର ଯେଉଁ ଡିସେମ୍ବର ସୁଦ୍ଧା ସମସ୍ତ ଘର ସମ୍ପୂର୍ଣ୍ଣ ହେବ। ନୂତନ ସରକାରର ଯେଉଁ ଘର ଅଛି ଏବଂ ପୁରୁଣା ସରକାର ସମୟରେ ଯେଉଁ ଘର ବାଲାନ୍ସ ଥିଲା ପ୍ରତ୍ୟେକ ଘର ସମ୍ପୂର୍ଣ୍ଣ ହେବ। ଏ ଦୃଷ୍ଟିରୁ ଆମେ କିଛିଟା ସମସ୍ୟା ବି ସେଠି ଦେଖା ଦେଇଥିଲା। ଆଉ ସେ ସମସ୍ୟା ଭିତରେ କିଛି ଭୂମିହୀନ ଅଛନ୍ତି, ତାଙ୍କ ପାଖରେ 4 ଡିସିମିଲ୍ ଜାଗା ନାହିଁ। 4 ଡିସିମିଲ୍ ଯେଉଁ ଜାଗା ନାହିଁ ସେ 4 ଡିସିମିଲ୍ ଜାଗା ଦେବା ପାଇଁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ 4 ଡିସିମିଲ୍ ଜାଗା ବସୁନ୍ଧରା ଯୋଜନାରେ ଦେବା ପାଇଁ 2 ଥର ବସିଥିଲୁ ଏବଂ ରେଭିନ୍ୟୁ ମିନିଷ୍ଟରକୁ ଏବଂ ବିଭାଗକୁ କୁହାଯାଇଛି ଯେ ତହସିଲଦାର ମାନେ ସମସ୍ତ ଯେତେ ଘର ଜମି ନଥିବା ଦୃଷ୍ଟିରୁ ଘର ତିଆରି କରିପାରିନାହାନ୍ତି ସେମାନଙ୍କୁ ଏ ଭିତରେ ଏ 2 ମାସ ଭିତରେ ସମସ୍ତଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ହେଇଛି। ସେଇ ଦୃଷ୍ଟିରୁ ଆମେ ଏବେ ଅନେକ ଗୁଡ଼ିଏ ପଟ୍ଟା ବଣ୍ଟନ କରୁଛୁ। ତ ଯେଉଁମାନଙ୍କର ଘର ସେଙ୍କସନ୍ ହେଇଛି ଜାଗା ନଥିଲା ତାକୁ ଆମେ ବସୁନ୍ଧରା ଜାଗା ଏବେ ଦେଇଛୁ ଏ 2 ମାସରେ। ତ ସେଇ ଦୃଷ୍ଟିରୁ ନେଇ ଅନେକ ଗୁଡ଼ିଏ ଆମର ଆରମ୍ଭ ହୋଇପାରିନି।